ଝିଅର ରାଣ ଖାଇଛୁ ଏଇ ଘରେ ତୁ ପଡ଼ି ରହିବୁ ମୋ ଶ୍ୱଶୁରଙ୍କ ତତଲା ଲୁହ ଦେଖେଇବୁ ମୋ ନଣନ୍ଦର କାନ୍ଦୁରା ମୁହଁ ଦେଖ ଆଉ ମୋ ଛାତି ତଳର କୋହକୁ ତୁ ଅନୁଭବ କରିବୁ ସମସ୍ତଙ୍କୁ ପୋଷିବୁ ସମସ୍ତଙ୍କୁ ତୁ ଖାଇବାକୁ ଦବୁ ଆଉ ଯାହା ବଳିବ ଶେଷରେ ତୁ ତାକୁ ଖାଇବୁ ଖରା ବର୍ଷା ଶୀତ କାକରରେ ସେଇ ବାରଣ୍ଡାରେ ପଡ଼ି ରହିବୁ ଆଉ ଯଦି ଆମ ପେଟ ନ ପୁରେ ତାହେଲେ ଦୁଆରେ ଦୁଆରେ ବୁଲିବୁ ବାର ଦୁଆରେ ତୁ ହାତ ଟେକି ଭିକ ମାଗିବ ଆଉ କହିବୁ ବାବୁ ମୁଠେ ଭିକ ଦିଅ ବାବୁ ମୁଠେ ଭିକ ଦିଅ ବାବୁ ମୁଠେ